ସମସ୍ତଙ୍କ ଭଳି ମୋର ବି ଗୋଟିଏ ଚିନ୍ତା ସକାଳ ହେଲେ ପତିଦେବଙ୍କ ପାଇଁ କଣ ବ୍ରେକଫାଷ୍ଟ ବନେଇ ଡେରି ନକରି ଚୁଡ଼ା ସନ୍ତୁଳାଟେ ବନେଇ ସାରିଲା ପରେ ତାଙ୍କୁ ଦେଇ ସାରି ତାପରେ ମୋ ପେଟ ପୂଜା କରିବି। ଯାହିତାଇ ତ ବ୍ରେକଫାଷ୍ଟ ଆଇଟମ ଟା ସୁରୁଖୁରୁରେ ସରିଯାଏ, କିନ୍ତୁ ଏ ଦୁଇ ପହର ବ୍ୟଞ୍ଜନ ପ୍ରସ୍ତୁତିଟା ଟିକେ ତକଲିଫ ଦିଏ। କାହିଁକି ନା ଆଷାଢ ଯାଇ ଶ୍ରାବଣ ହେଲା, ମେଘ ବରସିଲା ଘନ ଘନ ହୋଇଛି, ଆମ ଚୁଲି ମୁଣ୍ଡ ପୁରା ଭିଜିଗଲା। ମେଘ ବର୍ଷା ହେଇକି ତ ଘର ଦ୍ୱାର ପୁରା ଓଦା ପୁଚୁ ପୁଚୁ ହେଇଯାଇଛି। ଏ ଦୁଇ ଜଣ ଯେମିତି ଆମକୁ ହଇରାଣ ନ କରିବେ ବୋଲି ମୁଁ ଏଠି ତାଙ୍କୁ କାମରେ ଲଗେଇ ଦେଇଛି। ଆଉ ଏଇ ବର୍ଷାକୁ ଖାତିରି ନ କରି ମାଇଁ ଆମର ମୋ ପାଇଁ ଶାଗ ଆଣିବାକୁ ଗଲେ ଛତାଟେ ଧରି। ମୋ ଯା ବନଉଛି ଏଠି ମିକ୍ସ ତରକାରୀ। ଆମ ନଟିଆର ପାଠ ପଢା ସରିଲା ପରେ ସେ ଖାଆନ୍ତି ସବୁ ସୁନା ପିଲାମାନଙ୍କ ଭଳି ମୋବାଇଲ ଟେ ଧରି। ଖାଇଲା ବେଳେ ମୋବାଇଲ ଦେଖିବାଟା ସେ ତାଙ୍କ ଭାଇ ମାନଙ୍କଠୁ ଶିଖିଛନ୍ତି। ମୋ ଉପରେ ରାଗିଲେ କଣ ହବ, ମୁଁ ପୁରା ସତ କହୁଛି। ହଉ ଛାଡନ୍ତୁ, ଏବେ ଦ୍ୱିପହର ଖାଇବା ପିଇବା କାର୍ଯ୍ୟକ୍ରମଟି ସମାପ୍ତ ହେଲା। ଆଉ ସନ୍ଧ୍ୟା ସମୟରେ ବବି ଆଣ୍ଟିଙ୍କର ଘରକୁ ପ୍ରବେଶ ହୋଇଲା। ବବି ଆଣ୍ଟି ଘରକୁ ଆସିଲେ ଘରର ମାହୋଲ ଟା ତ କେମିତି ଥାଏ ଆଉ କହିବାକୁ ପଡିବନି, ଆପଣ ମାନେ ଦେଖିକି ବୁଝିପାରୁଥିବେ। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ ଟେ କରିବାକୁ ଯେମିତି ଭୁଲି ନ ଯିବେ। ଏବେ ଚାଲିଲା ମୋ ଲାଡ ଆଉ ତା ବାବାର ନୀତିଦିନିଆ କାମ। ସତରେ ସାଙ୍ଗମାନେ ଭିଡିଓଟିକୁ ଲାଇକ୍ ଗୋଟେ କରିଦେଲେ ଖୁସି ହେଇଯିବ ମୋ ମନ। ଜୟ ଜଗନ୍ନାଥ।